ଶୀତ ଦିନେ ଫ୍ରେଶ୍ ଗ୍ରୀନ୍ ପରିବା ଦେଖିକି ମନ କେତେ ଲୋଭେଇ ଯାଏ। ବନ୍ଧାକୋବି, ଫୁଲକୋବି, ଗାଜର, ମୂଳା, ବିଟରୁଟ୍, ତାହା ସହିତ ହରା ହରା ଧନିଆ ପତ୍ର। କେତେ ଭେରାଇଟିର ପରିବା। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କଲରଫୁଲ୍ ଭେଜିଟେବୁଲ୍ ପରଟାର ରେସିପି। ଗୋଟେ ପରଟାରେ ପେଟ ତ ପୁରିଯିବ, କିନ୍ତୁ ମନ ଆଦୌ ଶାନ୍ତି ହେବନି। ପିଲାମାନେ ବି ଯଦି ଖାଉନଥିବେ, ଏମିତି କଲରଫୁଲ୍ ଦେଖିଲେ ଖୁସିରେ ଖାଇବେ। ତାହେଲେ ଆସନ୍ତୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆମର ଏ କଲରଫୁଲ୍ ପରଟାର ରେସିପି ଦେଖି ନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି କରିନିଅନ୍ତୁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 4-5 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ସହିତ କ'ଣ ନେଇଛି ଜାଣିଛନ୍ତି? ଗୋଟେ ବିଟରୁଟ୍କୁ ଧୋଇ ତାର ଚୋପା ଛଡ଼େଇ ଗ୍ରେଟିଂ କରିକି ତାକୁ ନେଇଛି। ଏହା ସହିତ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଂ କରିକି ନେଇ ଆସିବା। ଗ୍ରାଇଣ୍ଡିଂ କରିଦେଲା ପରେ ଏକୁ ଆମେ ଗୋଟେ ବାଉଲକୁ ନେଇ ଆସିବା। ତା ସହିତ ମୁଁ ଏଠି ନେଇଛି ଲୁଣ ଅଳ୍ପ ଟିକେ ଆଉ ଅଟା। ବର୍ତ୍ତମାନ ଏ ବିଟରୁଟ୍ ରସ ସହିତ ଆମେ ଅଟା ପକାଇ ଆକୁ ଆମେ ଗୋଟେ ଚକଟିକି ଡୋ ତିଆରି କରିଦେବା। ବହୁତ ଲୋକ ପଚାରନ୍ତି ବିଟରୁଟ୍ରେ କ'ଣ ହେବ ଯେ, କିନ୍ତୁ ମୁଁ ବିଟରୁଟ୍ରେ ଆଗରୁ ଆହୁରି ବି କଲରଫୁଲ୍ ପରଟା ତିଆରି କରିଛି। ତା ସହିତ ମୋର ବିଟରୁଟ୍ର ହାଲୁଆ ମଧ୍ୟ ଅଛି। ଆପଣ ଚାହିଁଲେ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଆଉ ବିଟରୁଟ୍ର ହାଲୁଆ ବି ବହୁତ ବଢ଼ିଆ ଲାଗିବ। ଏଠି ମୁଁ ତ ଡୋ ତିଆରି କରିଦେଲି। ଏବେ ଆମେ ମସଲା ତିଆରି କରିବା। ଖାଲି ଗୋଟେ ପରିବା ନେଇକି କଲେ କ'ଣ ହେବ କି? ଏଠି ମୁଁ ତେଲରେ ଜିରା ଟିକେ ଫୁଟେଇ ଦେଇଛି। ତା ସହିତ ଗୋଟେ ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ଏଠି ମୁଁ ନେଇଛି 2 ଚାମଚ ଅଦା ରସୁଣ ପେଷ୍ଟ ଆଉ ଦରଦରା ପେଷ୍ଟ। ଏଠି ମୁଁ ଫାଇନ୍ ପେଷ୍ଟ ନେଇନି। ଟିକେ ପାଣି ଦେଇ ଆଗ ଅଦା ରସୁଣକୁ ଆମେ ଏମିତି କଷେଇଦେବା, ଯେମିତି ତାର କଞ୍ଚା ବାସ୍ନାଟା କମିଯିବ। ଏ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବା। ତାପରେ ମୁଁ ଏଠି ନେଇଛି 1 ଚାମଚ କରି ପାଉଡ଼ର, ରାଗ ପାଇଁ ଲଙ୍କା ଗୁଣ୍ଡ ଆଉ କଲର୍ ପାଇଁ ହଳଦୀ ଗୁଣ୍ଡ। ଆମେ ଅଟା ଚକଟିଲା ବେଳେ ବିଟରୁଟ୍ରେ ବି ଲଙ୍କା ବାଟିଥିଲେ, ତେଣୁ ଆପଣଙ୍କ ରାଗ କନସିଷ୍ଟେନ୍ସି ହିସାବରେ ଆପଣ ଲଙ୍କା ଗୁଣ୍ଡ ନେବେ। ତାପରେ ଏ ମସଲାକୁ କଷେଇ ହେଇଗଲା ପରେ ମୁଁ ଏଠି ନେଇଛି 1 ଗାଜରକୁ ଗ୍ରେଟିଂ କରିକି ଆଉ 1 ବନ୍ଧାକୋବିକୁ ମଧ୍ୟ ଗ୍ରେଟିଂ କରିକି। ତାକୁ ଆଗ ଆମେ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜିବା। ତାପରେ ଆମେ ଲୁଣ ଦେବା, ପୁଣି ତାକୁ ଆଉ 2 ମିନିଟ୍ ଭାଜିବା। ଲୁଣ ଦେବା ଦ୍ୱାରା ପରିବାର ଆଉ ଯେତିକି ପାଣି ଥିବ ସିଏ ବାହାରି ଆସିବ, ଆମ ପରିବାଟି ସୁଖା ହେଇଯିବ। ଏଠି ଦେଖନ୍ତୁ ମୋର ସୁଖା ହେଇଗଲାଣି। ତାପରେ ମୁଁ ଏଠି 2ଟି ସିଝା ଆଳୁ ରଖିଥିଲି, ତାକୁ ମଧ୍ୟ ଚକଟିକି ମୁଁ ଏଠି ନେଇଯାଇଛି। ଆଳୁରେ ମୁଁ ମଧ୍ୟ ଆଉ ଟିକେ ଲୁଣ ଦେଉଛି, କାରଣ ମୁଁ ପରିବା ପାଇଁ ଲୁଣ ଦେଇଥିଲି। ଏଠି ମୁଁ ଆଳୁ ପାଇଁ ଆଉ ଟିକେ ଲୁଣ ଦେଉଛି। ତା ସହିତ ଗରମ ମସଲା ପାଉଡ଼ର ମଧ୍ୟ 1 ଚାମଚ ନେଇଛି। ବର୍ତ୍ତମାନ ଆକୁ ସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଆଉ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷେଇ ଦେବା, ଯେମିତି ମସଲା ଆଉ ସବୁ ପରିବାର ବାସ୍ନା ସବୁ ମିଶିଯିବ। ବାସ୍ ଆମର ହେଇଗଲା। ଆଉ ଫ୍ରେଶ୍ ଧନିଆ ପତ୍ରକୁ କିଏ ଛାଡ଼େ? ଭଲ କି ଧନିଆ ପତ୍ର ମନ ଭରିକି ଯେତିକି ଅଛି ପକାଇଦେବେ ଆଉ ତାକୁ ମିଶାଇ ଦେବେ। ଆମର ଏବେ ଭେଜିଟେବୁଲ୍ର ମସଲା ତିଆରି ହେଇଗଲା। ଅଟା ବି ଚକଟିକି ରଖିଦେଇଛି। ଏବେ ଚାଲନ୍ତୁ ପରଟା ତିଆରି କରିବା। ମୋର ଏଠି ବିଟରୁଟ୍ର ଯେଉଁ ଅଟା ଚକଟିକି ରଖିଥିଲି ସେଇ ଗୁଳାରୁ ମୁଁ ପୁରୀଠୁ ଟିକିଏ ବଡ଼ ସାଇଜ୍ ନେଇକି ଗୁଳା କରୁଛି। ଦେଖନ୍ତୁ ମୋର ଗୁଳା ସାଇଜ୍। ବର୍ତ୍ତମାନ ଆମେ ଏଇ ରୁଟିକୁ ଏମିତି ରୁଟିରେ ବେଲିଦେବା। ବେଲି ସାରିଲା ପରେ ଆମେ ଗୋଟେ ରୁଟିକୁ ରଖିକି ତା ଉପରେ ମସଲା ରଖିବା। ଏଇଟା କାହିଁକି ଜାଣିଛନ୍ତି? ଏମିତି କଲେ ଆମେ ମନ ଭରିକି ଯେତେ ପର୍ଯ୍ୟନ୍ତ ମସଲା ଆମେ ଦେଇପାରିବା। ଦେଖନ୍ତୁ ମୁଁ ଏଠି କେତେ ସାରା ମସଲା ଦେଉଛି, ବିଲକୁଲ ବି କମ୍ ମସଲା ମୁଁ ଏଠି ଦେଉନି। ମନ ଭରିକି ମସଲା ସବୁ ରୁଟି ଉପରେ ସାଇଜ୍ କରିଦେବା। ତାପରେ ଆଉ ଯେଉଁ ଗୋଟେ ରୁଟି ବେଲିକି ରଖିଥିଲେ ତାକୁ ଆଣିକି ୟା ଉପରେ ଆମେ ଦେବା। ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି କିମ୍ବା ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ କମେଣ୍ଟସ୍ ମୋ ପାଇଁ ବହୁତ ଦରକାର, ଯେଉଁଟାକି ମୋତେ ବହୁତ ଏନକରେଜ୍ ମଧ୍ୟ କରାଇବ। ଆଉ ଗୋଟେ ଛୋଟ ଲାଇକ୍ କରିବାକୁ ଯେମିତି କେବେ ବି ଭୁଲିବେନି। ଏଥିପାଇଁ ବିଲକୁଲ ବି ପଇସା ପଡ଼ୁନି। ବାସ୍ କେବଳ ଲାଇକ୍ ବଟନ୍କୁ ପ୍ରେସ୍ କରିବାର ଅଛି। ମୋର ସେତିକି ଆପଣମାନଙ୍କ ଅନୁରୋଧ। ଦେଖନ୍ତୁ ତା ଉପରେ ଗୋଟେ ରୁଟି ଥୋଇକି ତାକୁ ଏମିତି ଆମେ ହାଲକା ଅଟା ଦେଇକି ବେଲି ନେବା। ଆଉ ବଢ଼ିଆ ଭାବେ ବି ବେଲି ହେବ, ବିଲକୁଲ ବି ମସଲା ବି ବାହାରିବନି। ଆମେ ଏତେ ସାରା ମସଲା ଦେଇଛି କିନ୍ତୁ ବାହାରକୁ ଜମା ବି ବାହାରିବନି। ଦେଖନ୍ତୁ ତ କେତେ ସୁନ୍ଦର ମୁଁ ପତଳା କରି ବେଲି ଦେଉଛି। ଆଉ ହାଲକାରେ ବେଲିବେ, କେବେ ପ୍ରେସ୍ କରିକି ବେଲିବେନି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗୁଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ। ଆପଣମାନଙ୍କ ସହିତ କଥା ହେବା ଭିତରେ ଦେଖନ୍ତୁ ଆମର ପରଟାଟି କେତେ ବଢ଼ିଆ ବେଲି ହେଇଗଲାଣି। ଟିକିଏ ବି କେଉଁ ପଟୁ ବି ଆମର ବାହାରିବନି। ଆଉ ଏତେ ସାରା ଆମେ ମସଲା ବି ଭିତରେ ଦେଇଛେ। ବାସ୍ ତାୱାକୁ ଗରମ କରି ଆମେ ପରଟାକୁ ରଖିବା।
ତା ଉପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ ରଖି ଦୁଇ ପଟ ଆଗକୁ ଭଲରେ ଟିକେ ସେକିଦେଲା ପରେ ଗୁଆ ଘିଅ ଦେଇକି ଆମେ ତାକୁ ପୁଣି ଭାଜିଦେବା, ପୁରା ଯେମିତି ଆମ ପରଟାଟି ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ ତ ଗୁଆ ଘିଅ ଦେଇଦେଲା ପରେ ଆମ ପରଟାଟି କେତେ କଲରଫୁଲ୍ ହେଇଯାଇଛି ଆଉ ଭାଜି ହେଇଗଲା ପରେ କେତେ ସୁନ୍ଦର ବି ଦିଶୁଛି। ସେମିତି ଆମେ ଆଉ ଅନ୍ୟ ପରଟା ବି ଭାଜିଦେବା। କି ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆସନ୍ତୁ ତାହେଲେ ଆକୁ ଆମେ ସକାଳ ସକାଳ ବ୍ରେକଫାଷ୍ଟ ହଉ ଲଞ୍ଚ ହଉ ଯାହା ବି ହଉ, ସତ କହୁଛି ଗୋଟେ ପରଟା ତ ନିଶ୍ଚୟ ପେଟ ପୁରିଯିବ, କିନ୍ତୁ ମନ ଆଦୌ ପୁରିବନି। ଆପଣ ଆଉ ଗୋଟେ ପରଟା ଖାଇବା ପାଇଁ ନିଶ୍ଚୟ କହିବେ। ଭେଜିଟେବୁଲ ପରଟାଟି ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।